तो ଆଜି ଆମେ ଏଠି ଡିସ୍କସ୍ କରିବା କ'ଣ ଏଇ ଡିସ୍କସନ୍ରେ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ପଢ଼ିଛି ହିଷ୍ଟ୍ରି ଆଣ୍ଡ କଲଚର୍ରେ, ତାକୁ ନେଇକି ତମର ଷ୍ଟ୍ରାଟେଜି କ'ଣ ରହିବା ଦରକାର ଆଉ କେଉଁ କେଉଁ ଟପିକ୍କୁ ତମେ କଭର୍ କରିବା ଦରକାର, ତାକୁ ଆମେ ଡିସ୍କସ୍ କରିବା। ତ ସେଥିରେ ମୁଁ କିଛି ସଜେସନ୍ ଦେବି, ସେ ସଜେସନ୍କୁ ନେଇକି ତମେ ଆଗକୁ ଯିବ, କ'ଣ କ'ଣ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇ ଯେଉଁ ସେସନ୍ଟା ତମର ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 3 ୱିକ୍ସ ତମର ଯେଉଁମାନେ ପ୍ରିଲିମ୍ ମେନ୍ ଅଛ ଗ୍ରୁପ୍ରେ, ତମେ ଦେଖିଥିବ 3 ୱିକ୍ର ସ୍କେଡ୍ୟୁଲ୍ ଅଛି। 3 ୱିକ୍ର ସ୍କେଡ୍ୟୁଲ୍ରେ ତମକୁ ହିଷ୍ଟ୍ରି ପାର୍ଟକୁ କଭର୍ କରିବା ପାଇଁ ପଡ଼ିବ। ଇଭେନ୍ ଯେଉଁମାନେ ମେନ୍ ଓରିଏଣ୍ଟେଡ଼୍ ବା ମେନ୍ ପାଇଁ ବି ପଢ଼ୁଛ, ସେଥିରେ ଯେଉଁ ଟେଷ୍ଟ ସିରିଜ୍ ଅଛି, ସେ ଟେଷ୍ଟ ସିରିଜ୍ରେ ବି ତମେ ଦେଖିବ ସେଇ ସ୍କେଡ୍ୟୁଲ୍ ଅଛି। 26ରେ ଫାର୍ଷ୍ଟ ଏକ୍ଜାମ୍ ଅଛି, ତ ସେ 26 ଭିତରେ ତମକୁ ହିଷ୍ଟ୍ରି ଆଉ କଲଚର୍ ପାର୍ଟକୁ କଭର୍ କରିବା ପାଇଁ ପଡ଼ିବ। ସୋ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏଇ ଡିସ୍କସନ୍ରେ କ'ଣ ନା ତମର ସିଲାବସ୍ କ'ଣ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ସବୁ ରହିଛି। ତ ଆମେ ଜଷ୍ଟ ଆଗ ଦେଖ ସିଲାବସ୍ ଦେଖିବା, ତମର OCS ଏକ୍ଜାମ୍ର ସିଲାବସ୍ ହିଷ୍ଟ୍ରିର କ'ଣ ନା ପ୍ରିଲିମ୍ ପାଇଁ ମେନ୍ ପାଇଁ ଏଥିରେ ଦେଖ ଦେଖିପାରୁଥିବ। ଫାର୍ଷ୍ଟ ଅଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ ଏଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ତାପରେ ମେନ୍ ପାଇଁ ତମର ଅଛି ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ ଏଣ୍ଡ ଇଣ୍ଡିଆନ୍ କଲଚର। ତ ଏଥିରେ ଡିଟେଲ୍ ଟିକେ ଦେଇଛି ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ। ତ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆରେ 3ଟା ପାର୍ଟ ରହିଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857, ତାପରେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହୁ ସେଭ୍ ଫ୍ରିଡମ୍ ମୁଭମେଣ୍ଟ ଇନ୍ ଓଡ଼ିଶା ଏଣ୍ଡ ଇଣ୍ଡିଆ, ଦେନ୍ ସୋସିଆଲ ରିଫର୍ମ ମୁଭମେଣ୍ଟ, ଦେନ୍ ଇଣ୍ଡିଆନ୍ କଲଚର। ଇଣ୍ଡିଆନ୍ କଲଚରରେ 3ଟା ପାର୍ଟ ରହିଛି, ଇଣ୍ଡିଆନ୍ କଲଚର ଫ୍ରମ୍ ଆନସିଏଣ୍ଟ ଟାଇମ୍ ଟୁ ମଡର୍ଣ୍ଣ ଟାଇମ୍, ଟେମ୍ପୁଲ ଆର୍କିଟେକ୍ଚର ଅଫ୍ ଓଡ଼ିଶା ଏଣ୍ଡ ସୋସିଓ କଲଚୁରାଲ ଡେଭଲପମେଣ୍ଟ ଇନ୍ ଓଡ଼ିଶା। ତ ପ୍ରିଲିମ୍ ପାର୍ଟରେ ତମର କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଆଉ ମେନ୍ ପାର୍ଟରେ ତମେ ଦେଖିପାରୁଥିବ, ମେନ୍ ପାର୍ଟରେ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ତମେ ସିଲାବସ୍କୁ ଯେତେବେଳେ ଦେଖିବ ଯେ କେଉଁ କେଉଁ ଟପିକ୍କୁ ତମେ କଭର୍ କରିବ ତାକୁ ଜାଣିବା ଦରକାର। ସୋ ସେଥିପାଇଁ ଲାଷ୍ଟ 6 ଇୟର୍ରେ କ'ଣ ସବୁ କ୍ୱେଶ୍ଚନ୍ ପଡ଼ିଛି ଆମେ ଦେଖିବା ପ୍ରିଲିମ୍ ପାଇଁ। ତ ପ୍ରିଲିମ୍ ପାଇଁ ଯେଉଁ କ୍ୱେଶ୍ଚନ୍ ପଡ଼ିଛି ଦେଖ, ଫାର୍ଷ୍ଟ ଅଛି ଆନସିଏଣ୍ଟ ଇଣ୍ଡିଆ। ଆନସିଏଣ୍ଟ ଇଣ୍ଡିଆରେ ତମର ଫାର୍ଷ୍ଟ ରହିଛି, ଏଥିରେ ଆନସିଏଣ୍ଟ ଇଣ୍ଡିଆରେ ମୁଁ ଏଇ ଯେଉଁ ଏଇ ପାର୍ଟରେ ରଖିଛି କ'ଣ ଆନସିଏଣ୍ଟ ଆଉ ମେଡ଼ିଏଭାଲ ଇଣ୍ଡିଆକୁ ରଖିଛି। ତ ଆନସିଏଣ୍ଟ ଆଉ ମେଡ଼ିଏଭାଲ ଇଣ୍ଡିଆରେ ତମେ 15ରେ ଦେଖ କେତେଟା କ୍ୱେଶ୍ଚନ୍ ଆସିଛି, ବହୁତ ସାରା କ୍ୱେଶ୍ଚନ୍ ଆସିଛି, ମାନେ ଏଟଲିଷ୍ଟ ହାଫ୍ କ୍ୱେଶ୍ଚନ୍ ଆସିଛି ତମର 2015ରେ। ଯଦି ଟୋଟାଲ କ୍ୱେଶ୍ଚନ୍କୁ କନସିଡର୍ କରିବା, ଅଧା କ୍ୱେଶ୍ଚନ୍ ଆମର ଆନସିଏଣ୍ଟ ଆଉ ମେଡ଼ିଏଭାଲ ଇଣ୍ଡିଆରୁ ଆସିଛି। ତ କେଉଁ କେଉଁ ଟପିକ୍ରୁ ଆସିଛି, ଧଳାବୀରା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାପରେ ଆମର ଯେଉଁ ବୁଦ୍ଧିଜିମ୍କୁ ନେଇକି ଯଦି ଆମେ ଦେଖିବା, ବୁଦ୍ଧିଜିମ୍ ଜୈନିଜିମ୍ ହାତୀ ଗୁମ୍ଫା ଇନ୍ସ୍କ୍ରିପ୍ସନ୍, ଦେନ୍ ଆମର ପୋଷ୍ଟ ମୋରିଆନ୍ ଏଜ୍ରେ ଆଉ କନିଷ୍କ ରହିଛି ପୋଷ୍ଟ ମୋରିଆନ୍ ଏଜ୍ରେ, ଏମିତି ହେଇକି ସବୁ ଚାପ୍ଟର ଏଇ ଚାପ୍ଟର ଗୁଡ଼ାକୁ ନେଇକି ସବୁ କ୍ୱେଶ୍ଚନ୍ ଆସିଛି। ତ ଷ୍ଟାର୍ଟିଂ ଫ୍ରମ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ମୋଗଲ, ମରାଠା, ଶିଖ୍, ତମାନଙ୍କର 2015ର ଏଇସବୁ କ୍ୱେଶ୍ଚନ୍। ତ ବଟ୍ 2016ରେ ସେମିତି କିଛି କ୍ୱେଶ୍ଚନ୍ ପଡ଼ିନି ପ୍ରିଲିମ୍ ଆଉ ପ୍ରିଲିମ୍ ପାଇଁ ଆନସିଏଣ୍ଟ ଆଉ ମେଡ଼ିଭାଲ ପାଇଁ, ବଟ୍ ମଡର୍ଣ୍ଣ ପାଇଁ କ୍ୱେଶ୍ଚନ୍ ଆସିଛି। ବଟ୍ ସିମିଲାର ମାନେ ବେଶୀ କ୍ୱେଶ୍ଚନ୍ ଆସିନି ହିଷ୍ଟ୍ରିରେ ସେଥର। ତ ବଟ୍ ଆମେ ଓଭରାଲି ଦେଖିବା 2016ରେ କେତେଟା ହିଷ୍ଟ୍ରି କ୍ୱେଶ୍ଚନ୍ ଆସିଛି। ଆଉ ଗୋଟେ ସ୍ଲାଇଡ଼୍ରେ ଆମେ ଦେଖିବା, ଏଠି ଆମେ ଦେଖିପାରିବା 2016ରେ ଦେଖ 15 କ୍ୱେଶ୍ଚନ୍ ଆସିଛି, ବଟ୍ ଆନସିଏଣ୍ଟ ଆଉ ମେଡ଼ିଭାଲରୁ ସେମିତି କ୍ୱେଶ୍ଚନ୍ ଆସିନି। ବଟ୍ ତମର ଯେଉଁ ଏକ୍ଜାମ୍ ହେବ 2021 ପ୍ରିଲିମ୍ ହେବ, ତା ମାନେ ନୁହଁ ଯେ ପ୍ରିଲିମ୍ ଆଉ ପ୍ରିଲିମ୍ ଯେଉଁ ଆନସିଏଣ୍ଟ ଆଉ ମେଡ଼ିଭାଲରୁ କ୍ୱେଶ୍ଚନ୍ ଆସିବନି, କ୍ୱେଶ୍ଚନ୍ ଆସିବ। ତ କ୍ୱେଶ୍ଚନ୍ ପକା ଆସିବ, କ'ଣ ପାଇଁ ନା ତାର ଟ୍ରେଣ୍ଡକୁ ଦେଖ, 2017ରେ ଏତିକି କ୍ୱେଶ୍ଚନ୍ ଆସିଛି, ଆରିଆନ୍ ଥିଓରିକୁ ନେଇକି ଅରିଜିନ୍କୁ ନେଇକି କ୍ୱେଶ୍ଚନ୍ ଆସିଛି, ମେଗାସ୍ଥେନିସ୍ କିଏ ଇଣ୍ଡିକା କିଏ ଲେଖିଥିଲେ, ଅଶୋକଙ୍କର କଳିଙ୍ଗ ୱାର୍କୁ ନେଇକି କ୍ୱେଶ୍ଚନ୍ ଆସିଛି, ନଗର ଷ୍ଟାଇଲ୍ ଅଫ୍ ଟେମ୍ପୁଲ୍କୁ ନେଇକି କ୍ୱେଶ୍ଚନ୍ ଆସିଛି, ରାଜତରଙ୍ଗିନୀ, ଆଲାଉଦ୍ଦିନ୍ ଖିଲଜି, ପଦ୍ମାବତ୍, ଆକବର ଏମାନଙ୍କୁ ନେଇକି କ୍ୱେଶ୍ଚନ୍ ଆସିଛି। ଦେନ୍ 2018ରେ ଆମର ବିନୟ ସ୍ଥିତି ସ୍ଥାପକ, ତାପରେ ଅବୁଲ ଫଜଲଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଛି, ତାପରେ ଅଥର୍ବ ବେଦକୁ କିଏ ଟ୍ରାନ୍ସଲେଟ୍ କରିଛନ୍ତି ପର୍ସିଆନ୍ ଲାଙ୍ଗୁଏଜ୍। ତ ମୋଷ୍ଟଲି ଆମର ମୋଗଲ ପିରିୟଡ଼ରୁ ଏଇ କ୍ୱେଶ୍ଚନ୍ ଆସିଛି। 2019ରେ ଦେଖ ବହୁତ ସାରା କ୍ୱେଶ୍ଚନ୍ ଆସିଛି ପ୍ରିଲିମ୍ରେ, ମାନେ ପ୍ରିଲିମ୍ରେ ଯେତିକି କ୍ୱେଶ୍ଚନ୍ ଆସିଛି ତମର ଆନସିଏଣ୍ଟରେ ଯେତିକି କ୍ୱେଶ୍ଚନ୍ ଆସିଛି ମଡର୍ଣ୍ଣରେ ସେତିକି ଆସିଛି, ଆନସିଏଣ୍ଟ ଆଉ ମେଡ଼ିଆଲ ମିଶିକି ଯେତିକି। ତ 2020ରେ ବି ସେମିତି ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିଛି 4-5ଟା କ୍ୱେଶ୍ଚନ୍ ଆସିଛି ଆନସିଏଣ୍ଟ ମେଡ଼ିଭାଲରୁ, ଆଉ ରେଷ୍ଟ କ୍ୱେଶ୍ଚନ୍ ତମର ଆସିଛି ସବୁ ମଡର୍ଣ୍ଣ ଇଣ୍ଡିଆରୁ। ତ ଏବେ ଆମେ ଦେଖିବା ଡିଟେଲ ଡିସ୍କସନ୍, ମାନେ କେଉଁ କେଉଁ କ୍ୱେଶ୍ଚନ୍ ଦେଖ, ଏଠି 2015ରେ 13 କ୍ୱେଶ୍ଚନ୍ ଆସିଛି।
ଆଉ 16 ରେ 15, ତାପରେ ସବୁ ବର୍ଷ 14 ଲେଖା କ୍ୱେଶ୍ଚନ୍ ଆସୁଛି। 2020 ରେ ବି 14 ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିଛି। ତ ମଡର୍ନ ଇଣ୍ଡିଆରୁ କ'ଣ ସବୁ କ୍ୱେଶ୍ଚନ୍ ଆସିଛି ଟିକେ ଓଭରଭ୍ୟୁ କରିବା। ତ ମଡର୍ନ ଇଣ୍ଡିଆରେ ଦେଖ, ଏଥିରେ ହିଷ୍ଟ୍ରି, ତମେ ଯେତେବେଳେ ସିଲାବସ୍କୁ କ୍ଲାସିଫାଇ କରିବ ମଡର୍ନ ଇଣ୍ଡିଆକୁ, ତମେ କ'ଣ କରିବ ନା, ଆମର ଯେଉଁ ସିଲାବସ୍ ରହିଛି ସେ ସିଲାବସ୍କୁ ସିଲାବସ୍ ଅନୁସାରେ ପଢ଼ିବ। ମେନ୍ ସିଲାବସ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857, ତାପରେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857 ମାନେ ସବୁ ପାର୍ଟକୁ ତମର କଭର ହେଉଛି ନା ନାହିଁ। ତ ତାକୁ ଛାଡ଼ିକି ତମେ ସ୍ପେସିଆଲି କ'ଣ ପଢ଼ିବା ପାଇଁ ପଡ଼ିବ ନା, ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଦେନ୍ ସୋସିଆଲ ରିଫର୍ମ ମୁଭମେଣ୍ଟ, ଏଇସବୁ, ତାପରେ ଇଣ୍ଡିଆନ କଲଚର ଫ୍ରମ୍ ଆନସିଏଣ୍ଟ ଟୁ ମଡର୍ଣ୍ଣ ଟାଇମ୍, ଏଇଟା ବି ତମର ଏଇ ପ୍ରିଲିମ୍ ସିଲାବସ୍ରେ କଭର ହେଇଯିବ। ତ ଆମର ଯେଉଁ ମଡର୍ଣ୍ଣ ଇଣ୍ଡିଆରେ କ'ଣ କ୍ୱେଶ୍ଚନ୍ ପଡ଼ିଛି ନା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857 ଜେନେରାଲ ଟପିକ୍ରୁ ସବୁ ଏଇସବୁ କ୍ୱେଶ୍ଚନ୍ ଆସିଛି, ଯେମିତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ରିଭୋଲ୍ଟ ଅଫ୍ 1857, ମଲ୍ଲେ ମିଣ୍ଟ ରିଫର୍ମ, ମଣ୍ଟଫୋର୍ଡ ରିଫର୍ମ, ଚୌରି ଚୌରା, ଭାଓଲେନ୍ସ, ଦାଣ୍ଡି ମାର୍ଚ୍ଚ, ଏସବୁ କ୍ୱେଶ୍ଚନ୍ ଆସିଛି। ସେହି ବର୍ଷ ଇମ୍ପୋର୍ଟାଣ୍ଟ ପର୍ସନାଲିଟିକୁ ଯଦି ଆମେ ଦେଖିବା, ବୋଷଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଛି। ଦେନ୍ 2016ରେ ସେମିତି ପାର୍ଟିସନ୍ ଅଫ୍ ବେଙ୍ଗଲକୁ ନେଇକି ଆସିଛି, ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ, ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍, ଟ୍ରେଡ୍ ୟୁନିୟନ୍ ମୁଭମେଣ୍ଟ, ଫ୍ୟାମିନ୍ କମିଶନ୍, ଫ୍ୟାକ୍ଟ୍ରି ଆକ୍ଟ, କୋଲକାତା କୋଅପରେସନ୍, କମ୍ୟୁନାଲ୍ ଆୱାର୍ଡ, ଏମିତି ହେଇକି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ତମର ମେନ୍ ସିଲାବସ୍କୁ ତମେ ଯଦି ରିଲେଟ୍ କରିବ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରହୁଛି, ତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବିଷୟରେ ତମେ ସ୍ପେଶିଆଲି ପଢ଼ିବା ପାଇଁ ପଡ଼ିବ। ଦେଖ ଏଠି ଆଇଏନ୍ସି ସେସନ୍କୁ ନେଇକି ଅହମ୍ମଦ ଖାନ୍ଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଛି, ତମେ ଏଠି ଇମ୍ପୋର୍ଟାଣ୍ଟ ପଲିଟିକାଲ୍ ଅର୍ଗାନାଇଜେସନ୍ ବି ଏହାକୁ ଲିଙ୍କ୍ କରିପାରିବ। ଭଗତ ସିଂଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଛି, ରାଜଗୁରୁ ଭଗତ ସିଂ ସୁଖଦେବ ରାଜଗୁରୁଙ୍କ ବିଷୟରେ କ୍ୱେଶ୍ଚନ୍ ଆସିଛି। ସେମିତି ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ଆସିଛି 2017ରେ, ଗୋପବନ୍ଧୁ ଦାସ, ସତ୍ୟବାଦୀ ସ୍କୁଲ। ତ 2017ରେ ଆଇଏନ୍ସିକୁ ନେଇ କ୍ୱେଶ୍ଚନ୍ ଆସୁଛି। ତେଣୁ ତା ମାନେ କ'ଣ, ଆଇଏନ୍ସି ସେସନ୍କୁ ଦେଖ, ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି ଆଇଏନ୍ସି ସେସନ୍। ତାପରେ ଏଠି ତମେ ଆଇଏନ୍ସି ପ୍ରେସିଡେଣ୍ଟ ଦେଖ, ଦେନ୍ ଆଇଏନ୍ସି ସେସନ୍। ତ ଆଇଏନ୍ସି ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ତମର ଯେଉଁ ଆପେଣ୍ଡିକ୍ସ ରହିଛି ସ୍ପେକ୍ଟ୍ରମରେ ହେଉ କି ଯେକୌଣସି ବୁକ୍ରେ, ସେଥିରେ ଯେଉଁ ଆପେଣ୍ଡିକ୍ସ ରହିଛି, ଯେମିତି ନ୍ୟୁଜ୍ ପେପର୍, ନ୍ୟୁଜ୍ ପେପର୍ ଦେଖ, ଏଥିରେ ନ୍ୟୁଜ୍ ପେପର୍ କ'ଣ କ'ଣ ସବୁ ପଢ଼ିଛି, ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି ନ୍ୟୁଜ୍ ପେପରରୁ ୟାକୁ ଛାଡ଼ିକି। ତ ଲାଷ୍ଟ 2020ରେ ତମର ଆସିଥିଲା ଫାଷ୍ଟ, ଯେଉଁ ଫାଷ୍ଟ ନ୍ୟୁଜ୍ ପେପର୍ ରିଟର୍ନ ବାଇ ଅଗଷ୍ଟ ସିକି, ବେଙ୍ଗଲ ଗେଜେଟ୍। ତ ଇଣ୍ଡିଆନ ସୋସିଓଲୋଜିଷ୍ଟ କିଏ ଲେଖିଥିଲେ, ଶ୍ୟାମାଜୀ କୃଷ୍ଣ ବର୍ମା। ଦ ପ୍ରୋବ୍ଲେମ୍ ଅଫ୍ ଇଷ୍ଟ କିଏ ଲେଖିଥିଲେ, ଲର୍ଡ କର୍ଜନ। ଇଣ୍ଡିଆନ ୟୁରୋପ ଇଣ୍ଡିପେଣ୍ଡେନ୍ସ, ସବରକର। ତ ତମେ ପର୍ଟିକୁଲାରଲି ନ୍ୟୁଜ୍ ପେପର୍ ଗୁଡ଼ାକୁ, ପ୍ରେସ୍, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରେସ୍ ରିଫର୍ମ ଯେଉଁ ରହିଛି ତାକୁ ପଢ଼ିବା ପାଇଁ ପଡ଼ିବ। ତାପରେ ସୋସିଆଲ ରିଫର୍ମ ମୁଭମେଣ୍ଟ, ଯେମିତି ଏଜୁକେସନ୍କୁ ନେଇକି କ'ଣ ହେଇଥିଲା, ତାପରେ ଆମର ଯେଉଁ ମୁଭମେଣ୍ଟ, ଆମେ ଯେଉଁ ଏଥିରେ ଯେଉଁ ମଡର୍ଣ୍ଣ ପାର୍ଟରେ ଦେଖୁଛେ, ମଡର୍ଣ୍ଣ ଇଣ୍ଡିଆରେ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟକୁ ନେଇକି ଆମେ କ୍ୱେଶ୍ଚନ୍ ପଢ଼ୁଛି। ତ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟକୁ ତମେ ସ୍ପେଶିଆଲି ପଢ଼ିବା ପାଇଁ ପଡ଼ିବ। ସବୁଥିରେ ଦେଖିବ କ୍ୱେଶ୍ଚନ୍ ଏଥିରେ ରିପିଟ୍ ହେଉଛି, ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ମାନଙ୍କୁ ନେଇକି ରିପିଟ୍ ହେଉଛି, କିମ୍ବା କନଫରେନ୍ସ, କିମ୍ବା କମିଶନ। ତ ଯେତେବେଳେ ତମେ ଜାଣିବ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଟା ପଢ଼ିଛି, ରେଷ୍ଟ ତାକୁ ରିଲେଟ୍ କରିକି ଅଲଗା ସବୁ ପାର୍ଟକୁ ତମକୁ କଭର କରିବା ପାଇଁ ପଡ଼ିବ। ତ ଓଭରାଲି ଏ PDF ମୁଁ ତମକୁ ସେ ଗ୍ରୁପ୍ରେ ସେୟାର କରିଦେବି, ତମେ ଦେଖିପାରିବ କେମିତି କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ତ ଏଇଥିଲା କ'ଣ ନା, ଏଇଟା ଆମେ କେଉଁ କେଉଁ ଟପିକ୍କୁ ତମକୁ କଭର କରିବା ପାଇଁ ପଡ଼ିବ ନା, ସବୁ ଟପିକ୍କୁ କଭର କରିବା ପାଇଁ ପଡ଼ିବ। ତ ଏବେ କ୍ୱେଶ୍ଚନ୍ ଆସୁଛି କ'ଣ ନା, ତମେ କେଉଁ ବୁକ୍କୁ ଫଲୋ କରିବ। ତ ତମେ ଯଦି ହିଷ୍ଟ୍ରି ପାର୍ଟକୁ ଦେଖିବ, ତମର ୱିକନେସ୍ ଷ୍ଟ୍ରେଙ୍ଥ, ତମେ ହିଷ୍ଟ୍ରିକୁ ମାନେ ଷ୍ଟ୍ରଙ୍ଗ ବୋଲି ଭାବୁଛ ତମେ ହିଷ୍ଟ୍ରିରେ ନା ୱିକ୍ ବୋଲି ଭାବୁଛ। ଯଦି ୱିକ୍ ବୋଲି ଭାବୁଛ, ତାହେଲେ ସିମ୍ପଲି ଆର୍ୟାନ୍ GK କୁ ଯିବ। ଆର୍ୟାନ୍ GK ରେ ଯଦି ପଢ଼ିବ, ତମେ ଡିଟେଲ ଯଦି ପଢ଼ିବ, ସେଥିରେ 50% ଅଫ୍ କ୍ୱେଶ୍ଚନ୍ ତମେ ସଲ୍ଭ କରିପାରିବ। ଯଦି ତମେ ହିଷ୍ଟ୍ରିରେ ଟିକେ ଷ୍ଟ୍ରଙ୍ଗ ଅଛ, ଆର୍ୟାନ୍ GK ଅଲରେଡ଼ି ପଢ଼ି ସାରିଛ, ତାହେଲେ କେଉଁ ବୁକ୍ ପଢ଼ିବ ନା, ଆମର ଯେଉଁ ପୁନମ ଦଲାଲ ଦହିଆ ଯେଉଁ ଅଛି, ଆନସିଏଣ୍ଟ ଆଣ୍ଡ ମେଡ଼ିଭାଲ ଇଣ୍ଡିଆ, ଏବେ ତାର ନୂଆ ବୁକ୍ ବି ଆସିଛି ମଡର୍ଣ୍ଣ ଇଣ୍ଡିଆକୁ ନେଇକି, ସେଇ ଦୁଇଟା ବୁକ୍କୁ ଫଲୋ କରିପାରିବ, କିମ୍ବା ମଡର୍ଣ୍ଣ ଇଣ୍ଡିଆ ପାଇଁ ସ୍ପେକ୍ଟ୍ରମ ଫଲୋ କରିପାରିବ। ଯଦି ସ୍ପେକ୍ଟ୍ରମ ଅଛି, ତାହେଲେ ଆଉ ସେ ବୁକ୍ ଦରକାର ନାହିଁ। ତ ଯଦି ଆମେ ଦେଖିବା ଏଥିରେ ଆମର ଯେଉଁ ଗୋଟେ ସେଟ୍ ଅଛି, ଏଇ ଯେଉଁ ଆମର ଯେଉଁ ଡେଲି ଆପ୍ରୋଚରେ କ'ଣ ରହିବ ନା, ତମର ଯେଉଁ ଡେଲି ଯେଉଁମାନେ କୋର୍ସ ସବସ୍କ୍ରାଇବ୍ କରିଛ, ତମର ସବୁଦିନ ଯେଉଁ କ୍ୱେଶ୍ଚନ୍ସ ଆସୁଛି ତାକୁ ନେଇକି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା ତାକୁ ବି କଭର ହେବ, ଆଉ ଯେଉଁ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ଅଛି ତାକୁ ବି କଭର ହେବ। ତ ଏମିତି ହେଇକି ଡିଫରେଣ୍ଟ କ୍ୱେଶ୍ଚନ୍ ସବୁ ଆମର ଏଥିରେ କଲେକ୍ସନ୍ ପୁରା ଟୋଟାଲ 2015ରୁ 20 ଭିତରେ ଯାହା ସବୁ କ୍ୱେଶ୍ଚନ୍ସ ପଡ଼ିଛି ତାର ସବୁ କଲେକ୍ସନ୍ ଅଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ା ତମର ଡେଲି ଟେଷ୍ଟରେ ରହିବ,
ଡେଲି ଟେଷ୍ଟ ରହିବ। ଇଭେନ୍ ତମର ଯୋଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପର୍ଟିକୁଲାରଲି ତମର ଡେଲି ଟେଷ୍ଟରେ ରହିବ, ବଟ୍ ଯୋଉ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ତମେ ସେ ଯୋଉ ଟେଷ୍ଟ ସିରିଜ୍ରେ ପାଇବ ଆଉ ଡେଲି ଟେଷ୍ଟରେ ବି ତମେ ପାଇବ। ତ ଆଜିର ତମର ଇନପୁଟ୍ କ'ଣ ନା, ତମେ କ'ଣ କରୁଛ, ମୁଁ ଜଷ୍ଟ ଗୋଟେ ସ୍କ୍ରିନ୍ ସେୟାର କରିବି କେଉଁ କେଉଁ ଟପିକ୍କୁ ଆମେ କଭର କରିବା ପାଇଁ ଯାଉଛେ ନେକ୍ସଟ 3 weeks ଭିତରେ, ମୁଁ ଜଷ୍ଟ ତାକୁ ସେୟାର କରୁଛି। ଆଉ ମୁଁ ଯେଉଁ ପଢ଼େଇବି ତମମାନଙ୍କୁ ଡେଲି ଯେଉଁ କ୍ଲାସ୍ ଆମର ଯେଉଁ ହେବ, ସେ କ୍ଲାସେସ୍ରେ କେଉଁ କେଉଁ ଟପିକ୍ ଆମେ ସବୁ ଡିସ୍କସ୍ କରିବା ତାକୁ ନେଇକି ଏଇଟା ହେଲା ଲିଷ୍ଟ। ଆନସିଏଣ୍ଟ ଆଉ ମେଡ଼ିଭାଲ ଇଣ୍ଡିଆ ପାଇଁ ଟୋଟାଲ 16 ଚାପ୍ଟର ଅଛି, ଆଉ ମଡର୍ଣ୍ଣ ଇଣ୍ଡିଆ ପାଇଁ ଟୋଟାଲ 12 ନମ୍ବର ଅଫ୍ ଚାପ୍ଟର ଅଛି। ତା ସହିତ ମଡର୍ଣ୍ଣ ଇଣ୍ଡିଆରେ ତମର କିଛି ଆପେଣ୍ଡିକ୍ସ ଯେଉଁ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ, ଯେମିତି ଡିଫରେଣ୍ଟ କଂଗ୍ରେସ ସେସନ, ତାପରେ କନଷ୍ଟିଚ୍ୟୁସନାଲ ଡେଭଲପମେଣ୍ଟ କ'ଣ ହେଇଥିଲା, ଗଭର୍ଣ୍ଣର ଜେନେରାଲ ତାଙ୍କର କ'ଣ କ'ଣ ସିଗ୍ନିଫିକାଣ୍ଟ ଇଭେଣ୍ଟ ହେଇଥିଲା ତାଙ୍କ ଟାଇମ୍ରେ, ଏସବୁ ଭିତରୁ କ୍ୱେଶ୍ଚନ୍ ଆସୁଛି, ତେଣୁ ଏଇ ପାର୍ଟ ବି ତମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ତମେ ଯଦି ଖାତା ରଖିଛ ତମ ପାଖରେ, ଏବେ ୟାକୁ ଲେଖିପାରିବ। ଏଇ ଯେଉଁ ପାର୍ଟ ଅଛି ମୁଁ 2-3 ମିନିଟ୍ସ ଦେବି, 5 ମିନିଟ୍ସ ଭିତରେ ତମେ ଏଇ ପାର୍ଟକୁ ଲେଖ। ଆନସିଏଣ୍ଟ ଆଉ ମେଡ଼ିଭାଲ ଇଣ୍ଡିଆର ଟପିକ୍ ସବୁ ଲେଖ। ତ ଏବେ ଯଦି ତମେ ଟପିକ୍ ସବୁ ଲେଖିବ, କାଲିଠୁ ତମେ ରେଡ଼ି ହେଇପାରିବ ଯେ କେଉଁ କେଉଁ ଟପିକ୍କୁ କଭର କରିବ। ତ ଆମେ ସପୋଜ୍ ଆମେ ପ୍ରି ହିଷ୍ଟ୍ରି ଅଫ୍ ଇଣ୍ଡିଆ କମ୍ପ୍ଲିଟ୍ କରିଛେ, ଦେନ୍ ହରପ୍ପାନ୍ ସିଭିଲାଇଜେସନ୍ ପଢ଼ିବା, ଦେନ୍ ବେଦିକ ପଢ଼ିବା। ତ ଯେତେବେଳେ ହିଷ୍ଟ୍ରି ପାର୍ଟକୁ ତମେ ପଢ଼ୁଛ, ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହିଷ୍ଟ୍ରି ଆମେ କ'ଣ ପାଇଁ ପଢ଼ୁଛେ। ହିଷ୍ଟ୍ରିକୁ ନେଇକି ତମେ ଜାଣିଥିବା ଦରକାର ଯେ ହ୍ୱାଟ୍ ଇଜ୍ ହିଷ୍ଟ୍ରି, ହିଷ୍ଟ୍ରିକୁ ଆମେ କ'ଣ ପାଇଁ ପଢ଼ୁଛେ, ଆଉ ତମର ସିଗ୍ନିଫିକାନ୍ସ କ'ଣ, ହିଷ୍ଟ୍ରିର ସିଗ୍ନିଫିକାନ୍ସ କ'ଣ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହିଷ୍ଟ୍ରିରେ ନା କ୍ରୋନୋଲୋଜି। କ୍ରୋନୋଲୋଜି ମାନେ କ'ଣ ନା, କେଉଁ ଇଭେଣ୍ଟ ପରେ କେଉଁ ଇଭେଣ୍ଟ ହେଉଛି, ଇଭେନ୍ କେଉଁ ଇଭେଣ୍ଟ ପରେ କେଉଁ ଇଭେଣ୍ଟ ହେଉଛି। ଠିକ୍ ଅଛି, ତମେ ଜାଣିଛ ଏଇ ଇଭେଣ୍ଟ ପରେ ଏଇ ଇଭେଣ୍ଟ ହେଇଛି, ସପୋଜ୍ ଆମେ ବେଟଲ୍ ଅଫ୍ ପଲାସି ପରେ ବେଟଲ୍ ଅଫ୍ ବକ୍ସାର ହେଇଛି, ବଟ୍ କ'ଣ ପାଇଁ ହେଇଛି, ତ ସେ କ'ଣ ପାଇଁ ହେଇଛି ବି ତମେ ଜାଣିଥିବା ଦରକାର। ଫାର୍ଷ୍ଟ ଜିନିଷ ଆମେ କ'ଣ ଦେଖିଲେ, କ୍ରୋନୋଲୋଜି। ସେକେଣ୍ଡ ହେଲା କଜ୍, କଜ୍ ଅଫ୍ ଦ ଇଭେଣ୍ଟ, ଯେକୌଣସି ଇଭେଣ୍ଟ ହେଉ, ହିଷ୍ଟ୍ରି କ'ଣ, ସବୁ ଇଭେଣ୍ଟକୁ ନେଇକି ଆମେ ଆନାଲାଇଜ୍ କରୁଛେ ୱିଥ୍ ପର୍ଟିକୁଲାର ପ୍ରୁଫ ନା ନାଇଁ। ହିଷ୍ଟ୍ରି ଯଦି ଆମେ ତାକୁ କେତେବେଳେ ଡିସାଇଡ୍ କରୁଛେ, ଆମେ କେତେବେଳେ ଆମେ କହୁଛେ ଯେ ସେଇଟା ହିଷ୍ଟ୍ରି ବୋଲିକି, ଯେତେବେଳେ ତାର ତାକୁ ଆମେ ଡେସିଫର କରିପାରୁଛେ ଆଉ ତାର ଏଭିଡେନ୍ସକୁ ଆମେ ଜାଣିପାରୁଛେ। ତ ଯେତେବେଳେ ଆମେ ପଢ଼ୁଛେ ଗୋଟେ ପର୍ଟିକୁଲାର ଇଭେଣ୍ଟ, ସେଇଟା କେବେ ହେଇଥିଲା, କାହା ପରେ ହେଇଥିଲା, ବା କାହା ଏଇ ଯେଉଁ ଇଭେଣ୍ଟ ହେବା ଆଗରୁ କ'ଣ କ'ଣ ସବୁ ଇଭେଣ୍ଟ ହେଇଥିଲା ତାକୁ ଆମେ କ୍ରୋନୋଲୋଜି କହିବା, ଦେନ୍ କ'ଣ ପାଇଁ ହେଇଥିଲା, ତ ସେଇଟା କଜ୍, ତାପରେ କ'ଣ ହେଇଥିଲା ସେଥିରେ, ସେଇ ଯେଉଁ ବେଟେଲ୍ ଅଫ୍ ପଲାସିରେ କ'ଣ ହେଇଥିଲା, ସୋ କୋର୍ସ ଅଫ୍ ମୋମେଣ୍ଟ ତାକୁ କୁହାଯାଏ, ମାନେ ସେଇ ମୋମେଣ୍ଟରେ କ'ଣ ସବୁ ହେଇଥିଲା। ତାପରେ ଅବଭିୟସ୍ଲି କିଛି ରେଜଲ୍ଟ ବାହାରିବ ସେ ମୋମେଣ୍ଟର, ବା ସେଇ ଇଭେଣ୍ଟର କିଛି ରେଜଲ୍ଟ ହେଇଥିବ, ଓ ତାକୁ ଆମେ ରେଜଲ୍ଟ କିମ୍ବା ସବସିକୁଏଣ୍ଟଲି ଆମେ ତାକୁ କହିପାରେ ସିଗ୍ନିଫିକାନ୍ସ। ତ କ୍ରୋନୋଲୋଜି, କଜ୍, କୋର୍ସ ଆଉ ସିଗ୍ନିଫିକାନ୍ସ ବା ରେଜଲ୍ଟ, ରେଜଲ୍ଟ ପରେ ସିଗ୍ନିଫିକାନ୍ସ ବି କହିପାରିବ। ତ ଏଇସବୁ ଆସ୍ପେକ୍ଟକୁ ତମେ ଯେତେବେଳେ ପଢ଼ିବ, ଯେକୌଣସି କ୍ୱେଶ୍ଚନ୍କୁ ତମେ 100% କ୍ୱେଶ୍ଚନ୍କୁ ଯଦି ବି ସଲ୍ଭ କରି ନପାରୁଛ, ତମେ ଏଟଲିଷ୍ଟ 70% କ୍ୱେଶ୍ଚନ୍କୁ ସଲ୍ଭ କରିପାରିବ। ଆଉ ହିଷ୍ଟ୍ରି କ୍ୱେଶ୍ଚନ୍ ତମେ ଜାଣିଛ, ଓପିଏସ୍ସିରେ ଯେଉଁ କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଇଭେନ୍ ଆମେ ଏବେ ବି କହିପାରିବାନି ଯେ ଏଇର ଏଇ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଏବେ ଏଇଟା ଠିକ୍ ବୋଲିକି। ତ ସେଇ ଯେଉଁ କ୍ୱେଶ୍ଚନ୍ ପାଇଁ ତମେ ରେଡ଼ି ଥିବ, ସେଇସବୁ କ୍ୱେଶ୍ଚନ୍ ଯଦି ଆସିବ, ତାହେଲେ ତମେ କ'ଣ କରିବ ନା, ଯଦି ଜାଣିଛ ସିମ୍ପଲି ଜାଣିଛ, ଯଦି ଜାଣିନ ତାହେଲେ ଆଉ ତାକୁ ଗେସ୍ କରିବା ପାଇଁ ଟ୍ରାଏ କରିବନି। ଗେସ୍ କେତେବେଳେ କରିପାରିବ ନା, ତମେ ଯଦି ଜାଣିଛ ତାର କ୍ରୋନୋଲୋଜି ଜାଣିଛ ସେ ଇଭେଣ୍ଟର, କିମ୍ବା ଯାହା ବି କ୍ୱେଶ୍ଚନ୍ସ ଆସିଛି, ତାପରେ ଏଲିମିନେସନ୍ ଟେକ୍ନିକ୍ ଆପ୍ଲାଏ କରିପାରିବ, କିନ୍ତୁ ଟୋଟାଲ୍ ଯଦି ସେ ବିଷୟରେ ଜାଣିନ ତାହେଲେ ତମେ ସିମ୍ପଲି ଇଗ୍ନୋର କରିପାରିବ ସେ କ୍ୱେଶ୍ଚନ୍କୁ। ତ ହିଷ୍ଟ୍ରିରେ ତମେ କେବେ ବି ଏକ୍ସପେକ୍ଟ କରିବନି ଯେ 100% ମୁଁ ମାର୍କ ରଖିପାରିବି, ଯେମିତି ପଲିଟିରେ ତମେ ରଖିପାରିବ, ଏନ୍ଭାୟରମେଣ୍ଟରେ ବି ତମେ ରଖିପାରିବ, ତାପରେ ଇକୋନୋମିରେ ବି ରଖିପାରିବ 100%, ବଟ୍ ହିଷ୍ଟ୍ରିରେ ବହୁତ ଡିଫିକଲ୍ଟ। ତ ଏଇ କ୍ୱେଶ୍ଚନ୍, ଏଇ ଯେଉଁ ଚାପ୍ଟର ସବୁ ଲେଖିଦିଅ ଆନସିଏଣ୍ଟ ଆଣ୍ଡ ମେଡ଼ିଭାଲ ଇଣ୍ଡିଆର, ଫାର୍ଷ୍ଟ ହେଲା ପ୍ରିହିଷ୍ଟୋରିକ୍ ଇଣ୍ଡିଆ। ପ୍ରିହିଷ୍ଟୋରିକ୍ ଇଣ୍ଡିଆ ମାନେ କ'ଣ ନା, ଆମେ ତାକୁ ହିଷ୍ଟ୍ରି ପୂର୍ବରୁ କ'ଣ କ'ଣ ସବୁ ହେଇଛି ଇଣ୍ଡିଆରେ ତାକୁ ଆମେ ଦେଖିବା, ବଟ୍ ସେଥିରୁ କ୍ୱେଶ୍ଚନ୍ କିଛି ଆସିନି, ସେଥିପାଇଁ ଜଷ୍ଟ ଆମେ ଖାଲି ଦେଖିବା, ଯେତେବେଳେ ପଢ଼ିବା ବହୁତ ସିମ୍ପୁଲ ୱେରେ ଦେଖିବା କ'ଣ କ'ଣ ସବୁ ମେଜର ମେଜର ଇଭେଣ୍ଟ ତାକୁ ଦେଖିବା। ଦେନ୍ ହରପ୍ପାନ୍ ସିଭିଲାଇଜେସନରୁ ଆକ୍ଚୁଆଲି କ୍ୱେଶ୍ଚନ୍ ତମର ଷ୍ଟାର୍ଟ ହେଇଛି, ହରପ୍ପାନ୍ ସିଭିଲାଇଜେସନ, ତାପରେ ଭେଦିକ ଏଜ୍, ତାକୁ ଦୁଇଟା ପାର୍ଟରେ ଆମେ ଡିଭାଇଡ୍ କରିପାରିବା, ରିଗ୍ ଭେଦିକ ଏଜ୍ ଆଉ ଲେଟର୍ ଭେଦିକ ଏଜ୍, ଦେନ୍ ମହାଜନପଦ। ଦେଖ କ୍ରୋନୋଲୋଜି ସବୁ ଦେଇଛି,
2600 टू 1900 बीसी रे तुम्हारा हरप्पन सिविलाइजेशन रहला, देन वैदिक एज रे दुटा एज रहला, तो सेथिरे टोटल 1500 टू 500 बीसी भितरे रहूची। देन सिक्स महाजनपद सेही टाइम पर स्टार्ट हेइथिला, तो 600 रु 300 बीसी रे महाजनपद पार्ट रहूची। देन सब्सिक्वेंटली सेही टाइम भितरे कोन होउची ना, देखो मौर्यन एम्पायर जो स्टार्ट होउची 324 बीसी रु 187 बीसी, बट मौर्यन एम्पायर आगुरु किछि किछि एम्पायर थिले, जेमती बिम्बिसार हरिओंक डायनेस्टी ना नहीं, तापरे आमर जो नंद डायनेस्टी, तो सेही टाइम पीरियड भितरे आमर कोन हेइथिला, बुद्धिजिम जैनिज्म फ्लरिश करथिले, तो सेथिपई बुद्धिजिम जैनिज्म को गोटे सेपरेट चैप्टर आम पढ़ा। देन जैके टू मोरियन एज तुम 187 बीसी माने कौन 200 बीसी पाखापाखी हो जाए, पॉलिटिकल एंड कल्चरल डेवलपमेंट ड्यूरिंग कौन कौन होता 200 बीसी रु 300 सी। देन गुप्त एंड भोकटक, गुप्त एज को लेकिन क्वेश्चन आसाला लास्ट टाइम, आमर जो मोरियन एम्पायर तो नुह पोस्ट मोरियन एम्पायर को लेकिन क्वेश्चन आसाला, तो पोस्ट मोरियन एम्पायर जो आम कहे से जो पॉलिटिकल एंड कल्चरल डेवलपमेंट ड्यूरिंग पीरियड जो अच्छी से भितर आम पोस्ट मोरियन पीरियड देखा। देन गुप्तों पर आमर ईयरली मेडिवल इंडिया, ईयरली मेडिवल इंडिया भी तुम कौन आनसीएंट इंडिया रे रहीपार कि मेडिवल इंडिया भी तुम रखिपार से आम कंबाइन करके पढ़ुचे ईयरली मेडिवल इंडिया, तो बहुत बड़ चैप्टर यहाँ कौन पाइना गुप्त भकटक बहुत सारा जिनस होता। तो तुम जो 2020 रे मेन क्वेश्चन भी आसाला तमिलम को लेकिन, जदि तुम्हें रिलेट कर पार लास्ट ईयर जो क्वेश्चन गोटे आसाला राष्ट्रकूट डायनेस्टी को किए, राष्ट्रकूट डायनेस्टी को लास्ट रूलर जी थी राष्ट्रकूट डायनेस्टी को किए डिफिट करते लास्ट रे, सो सही टाइम रे लिखाई तुम्हें देखो से जो पूनम दलाल बुक रे तमिल रिजियन बोल के लिखाई, तो ताकू रिलेट कर पार तुम्हें जो प्रिलिम रे भी से क्वेश्चन आसाला आउ मेन रे भी तार रिलेसन अच्छी, तो इवेन एवं जो क्वेश्चन सब आसूँ बहुत डीप क्वेश्चन आसूँ से कौन फोकस करुचे ना पूनम दलाल बुक को फोकस करुचे, सो दैट आम मैक्सिमम क्वेश्चन सॉल्व करी परबा। बट तुम जदि आर्यन जी के पढ़ी न ताले तुम आर्यन जी को मोस्ट फोकस करिया पे पड़िबो, आउ सेथिरे जहाँ मिनिमम जिनस अछि ताकू बेसी पढ़िया पे पड़िबो, तापरे तुम ए जो पूनम दलाल बुक अछि ताकू ओवरऑल जानिबो जे एई सब इवेंट हेइछि, जदि को डायमेंशन सेथिरे नाही ताले तुम एई पार्ट रे कवर करि परबो, ए बुक रे कवर करि परबो पूनम दलाल बुक रे, तो मु जो कंटेंट तुम मानको इतरे देखौछि दीज आर फ्रॉम पूनम दलाल बुक्स, तो अर्ली मेडिवल इंडिया, देन 10th चैप्टर होची पीरियड फ्रॉम 100 टू 1200 सी, नॉर्दर्न इंडिया, नॉर्दर्न इंडिया रे 200 1000 सेट एक्चुअली 1000 1000 टू 1200 सी कौन कौन सब होची नॉर्दर्न इंडिया रे, डिफरेंट डायनेस्टी माने कौन कौन सब करिसेंती ताको हमें डिस्कस करिवा। देन दिल्ली सल्तनेट, दिल्ली सल्तनेट रो बारंबार क्वेश्चन आसुची रिपीटेटिवली क्वेश्चन आसुची 1206 टू 1526 सी। देन प्रोविंशियल किंगडम, एटा मेडिवल इंडिया मॉडर्न इंडिया नो, प्रोविंशियल किंगडम्स ऑफ मेडिवल इंडिया, तो ये जो मेडिवल इंडिया रे डिफरेंट टाइप रो किंगडम जेंती काश्मीर आउ आमर जो रहला विजयनगर किंगडम, मु तुम मानको देखौतली को को चैप्टर क्वेश्चन आसुची, तो एथिरे देखि इट पूरा जो क्वेश्चन आसी पर्टिकुलरली सही जिन सब लिखाई छी, आमे जो इटरी जो लिखाई छी ते कोन ब्रॉडली लिखाई छी, बट एडी पूरा विजयनगर एम्पायर क्वेश्चन आसी बोली लिखा हो, तो ये कौन रोचे ना से जो विजयनगर एम्पायर से प्रोविंशियल किंगडम अंडर जाऊँगी। देन मुगल एम्पायर, मुगल एम्पायर को टाइम पीरियड 1526 रू 1857 क्रोनोलॉजी को तुम्हें सब फोकस कर, देखो दिल्ली सल्तनेट पर मुगल एम्पायर स्टार्ट हो, माने कौन ना से दिल्ली सल्तनेट पीरियड रे ही प्रोविंशियल किंगडम सब थे, इवेन मुगल पीरियड रे भी थे, जमी राजपूत मुगल किंगडम टाइम रे भी थे, तापरे मुगल पीरियड बहुत इम्पोर्टेंट कौन पहले सब वर्ष क्वेश्चन आसुच्छे, सब वर्ष रिपीटेटिवली क्वेश्चन आसुच्छे, ये देख 2017 रू 20 भितर तुम देख, ये देख अकबर ग्रेट क्राइसिस, तापरे पर्शियन लैंग्वेज रे किए अथर्ववेद को कन्वर्ट करते, तो आमर जो मुगल पीरियड रे किंबा लिटरेचर जो टोटल अच्छी लिटरेचर को नहीं तुम्हें बेसी फोकस कर, इंडियन लिटरेचर बा इंडिया रे जो लिटरेचर माने किए कौन लिखी चंती आ किए कौन सब ट्रांसलेशन कर चंती ताकू नहीं कि बारो माने मैक्सिमम क्वेश्चन आसु छी, देखो पद्मावत किए लिखी थले, तापरे जो म्यूजिशियन ऑफ अकबर कोर्ट, तापरे तुम्हारो
ଏଥିରେ ଏ ଯୋଉ 2020 କ୍ୱେଶ୍ଚନ୍ ଦେଖିପାରିବ, ଦୁଇ ତିନିଟା କ୍ୱେଶ୍ଚନ୍ ଆସିଛି, ଫେଜି କ'ଣ ଲେଖିଥିଲେ ଯୋଉ ତାଙ୍କର ପ୍ରକ୍ଲେମେସନ୍ରେ, ତାପରେ ତାରିକି ଦୌଦି ମୁଗଲ ସର୍ସ ୱାଜ୍ ଟ୍ରାନ୍ସଲେଟେଡ୍ ଇନ୍ ଟୁ ପର୍ସିଆନ୍ ବାଇ ପଏଣ୍ଟା ଖାନ୍। ତ ରିପିଟେଟିଭଲି ଲିଟରେଚର୍ ବିଷୟରେ କ୍ୱେଶ୍ଚନ୍ ଆସୁଛି, ତେଣୁ ତାକୁ ଫୋକସ୍ କରିବ। ଦେନ୍ ମୁଗଲ ପରେ ଲେଟର୍ ମୁଗଲ, ତାପରେ ମରାଠା ଏଣ୍ଡ ଅଦର୍ ପ୍ରୋଭିନ୍ସିଆଲ୍ କିଙ୍ଗଡମ୍, ତାପରେ ଭକ୍ତି ମୁଭମେଣ୍ଟ, ଭକ୍ତି ମୁଭମେଣ୍ଟରୁ କ୍ୱେଶ୍ଚନ୍ ଆସିଥିଲା ଏଥର, ସୁଫି ମୁଭମେଣ୍ଟ ଯେଉଁ ଅଛି, ଭକ୍ତି ଏଣ୍ଡ ଅଦର୍ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ମୁଭମେଣ୍ଟ। ତ ତମେ ଯଦି ପ୍ରିଲିମ୍ ପାଇଁ ପଢୁଛ, ସେଇ ଭିତରେ ବି ତମର ମେନ୍ କ୍ୱେଶ୍ଚନ୍କୁ, ଯେଉଁମାନେ ମେନ୍ ଗ୍ରୁପ୍ରେ ଅଛ, ସେଥିରେ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆସିବ। ଦେନ୍ କମିଂ ଅଫ୍ ୟୁରୋପିଆନ୍ ବୋଥ୍ ତମର ଆନସିଏଣ୍ଟ ଆଉ ମଡର୍ଣ୍ଣ ଇଣ୍ଡିଆର ପାର୍ଟ ରହିବ। ତ ମଡର୍ଣ୍ଣ ଇଣ୍ଡିଆରେ ବି ତମେ ଯେତେବେଳେ ପଢିବ, ଫାର୍ଷ୍ଟ ରହିବ ବ୍ରିଟିଶ କନ୍କ୍ୱେଷ୍ଟ ଅଫ୍ ଇଣ୍ଡିଆ, ତ ସେଇଟା ସିମିଲାର ଟପିକ୍, ବଟ୍ ତାକୁ ଆମେ କମନଲି ପଢିବା। ଦେନ୍ ମଡର୍ଣ୍ଣ ଇଣ୍ଡିଆ ତମର ଏଇଠୁ ଷ୍ଟାର୍ଟ ହେଉଛି, ବେସିକାଲି ମଡର୍ଣ୍ଣ ଇଣ୍ଡିଆ ଦୁଇଟା ସାଇଡ୍ରୁ ଷ୍ଟାର୍ଟ ହେଉଛି। ଗୋଟେ ଟାଇମ୍ରେ ଆମର କ'ଣ ହେଉଛି ନା, ମୁଗଲ ପିରିୟଡ଼ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ମୁଗଲ ପିରିୟଡ଼ରେ ଆମର ମୁଗଲ ପିରିୟଡ଼ ଯେତେବେଳେ ଡିକ୍ଲାଇନ୍ ହେଉଛି, ସେତେବେଳକୁ ତମେ ପଢିପାରିବ, କିମ୍ବା ୟୁରୋପିଆନ ମାନେ ଯେତେବେଳେ ଆସିଲେ ସେତେବେଳକୁ ପଢିବ। ଦୁଇଟା ଆଙ୍ଗେଲରୁ ଆମେ ପଢିବା। ୟୁରୋପିଆନ ମାନେ କେବେ ଆସିଲେ ଇଣ୍ଡିଆକୁ, 1498 ନା ନାହିଁ? ତ ଏପଟେ ଏପଟେ ଡିକ୍ଲାଇନ୍ କେବେ ହେଲା ୟୁରୋପିଆନ ମାନଙ୍କର, ଏଇ ଯେଉଁ ମୋଗଲ ମାନଙ୍କର, 1707। ତ 1707 ପୂର୍ବରୁ ଏମାନେ ଆସିଥିଲେ, ତ 1498ରୁ 1707 ଭିତରେ ବି ତାଙ୍କର କିଛି ଡେଭଲପମେଣ୍ଟ ହେଇଥିଲା, ବହୁତ ସାରା ଡେଭଲପମେଣ୍ଟ ହେଇଥିଲା। ପର୍ଟିକୁଲାରଲି 1707 ବେଳକୁ ଆମର ବ୍ରିଟିଶ ଆଉ ଫ୍ରାନ୍ସ ଏମାନେ ପୁରା ଡମିନେଟ୍ କରିକି ରଖିଥିଲେ। 1757-64ରେ ବ୍ରିଟିଶ ତ ପୁରା ଡମିନେଟ୍ ହେଇକି ରହିଲା, ତ ଅବଭିୟସ୍ଲି ତାକୁ ସେଥିପାଇଁ ବ୍ରିଟିଶ ରୁଲ୍ କହୁଛେ ଆମେ, ସେଥିପାଇଁ ବ୍ରିଟିଶ କନ୍କ୍ୱେଷ୍ଟ ଅଫ୍ ଇଣ୍ଡିଆ। ତାପରେ ବ୍ରିଟିଶ କନ୍କ୍ୱେଷ୍ଟ କଲା ପରେ ବି ଆମର ଇଣ୍ଡିଆକୁ, ଇଣ୍ଡିଆ ତ ବହୁତ ଫ୍ରାଗମେଣ୍ଟେସନ୍ ହେଇକି ଥିଲା, ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟରେ, ତାକୁ କନସଲିଡେସନ୍ କଲା କେମିତି ବ୍ରିଟିଶ। 1757ରୁ 1857 ଭିତରେ କ'ଣ ସବୁ ପଡ଼ିଥିଲା, ତାପରେ ସେଇ ଯେଉଁ 1900 1900 19th century ଯେଉଁ ଷ୍ଟାର୍ଟ ହେଲା 1800ରୁ, ସେଥିରେ ଆମର ଇୟରଲି ଇଣ୍ଡିଆନ ରେସ୍ପନ୍ସେସ୍, ରିଫର୍ମ, ରିବେଲିଅନ୍, ଏସବୁ ଟପିକ୍ ଗୋଟେ ଅଛି। ଦେନ୍ ରିଭଲ୍ଟ ଅଫ୍ 1857, ଏଇଠୁ ପର୍ଟିକୁଲାରଲି ତମେ କହିପାରିବ ଚାପ୍ଟର ନମ୍ବର 3 ରୁ 12, ଏଇଟା ତମର ଟୋଟାଲ କାହା ପାଇଁ ଇମ୍ପୋର୍ଟାଣ୍ଟ, ମେନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ତମର ଯେଉଁ ଏଥିରେ ସିଲାବସରେ କ'ଣ ଲେଖା ହେଇଛି, ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ, ଇଭେନ୍ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ତମର ଷ୍ଟାର୍ଟ ହେଉଛି କେଉଁଠୁ, ଏମର୍ଜେନ୍ସ ଅଫ୍ ଇଣ୍ଡିଆନ ନ୍ୟାସନାଲିଜିମ, ବଟ୍ ଏଇ ଯେଉଁ 3 ନମ୍ବର 4 ନମ୍ବର ଚାପ୍ଟର ବି ସେଥିରୁ କ୍ୱେଶ୍ଚନ୍ ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ନେକ୍ସଟ ଟପିକ୍ ଯେଉଁ ଅଛି, ଏମର୍ଜେନ୍ସ ଅଫ୍ ଇଣ୍ଡିଆନ ନ୍ୟାସନାଲିଜିମ, ଦେନ୍ ଇୟର୍ଲି ନ୍ୟାସନାଲିଷ୍ଟ, ମଡରେଟ୍ ଏକ୍ସଟ୍ରିମିଷ୍ଟ, ସବୁବେଳେ କ୍ୱେଶ୍ଚନ୍ ଆସୁଛି, ମେନ୍ ମେନ୍ର ବି କ୍ୱେଶ୍ଚନ୍ ଆସୁଛି, ପ୍ରିଲିମ୍ର ବି କ୍ୱେଶ୍ଚନ୍ ଆସୁଛି। ତାପରେ ଫାର୍ଷ୍ଟ ୱାର୍ଲଡ ୱାର୍ ସହିତ ଆମର ନ୍ୟାସନାଲିଜିମର ରିଲେସନ୍ କ'ଣ, ଫାର୍ଷ୍ଟ ୱାର୍ଲଡ ୱାର୍ ଏଣ୍ଡ ଦେୟାର ପଲିଟିକ୍ସ, ଦେନ୍ ଏମର୍ଜେନ୍ସ ଅଫ୍ ମହାତ୍ମା ଗାନ୍ଧୀ, ଗାନ୍ଧୀଙ୍କର ଏମର୍ଜେନ୍ସ କେମିତି ହେଇଥିଲା, ଆଉ ତାଙ୍କର କ'ଣ କ'ଣ ସବୁ, ସେ କେଉଁ କେଉଁ ଆକ୍ଟିଭିଟିରେ ଇନଭଲ୍ଭ ହେଇକି ରହିଲେ, ଯେମିତି ଚମ୍ପାରଣ ସତ୍ୟାଗ୍ରହ ଯେମିତି ଦେଖିଥିବ, ଅହମ୍ମଦାବାଦ ବିଲ୍ ଷ୍ଟ୍ରାଇକ୍, ତ ସେଇ ସବୁ ଜିନିଷ ସେଥିରେ ରହିଛି। ଦେନ୍ 1922 ରୁ 1927 ଭିତରେ ଗାନ୍ଧୀଜୀଙ୍କର ଟ୍ରୁସ୍ ପିରିୟଡ୍ ଥିଲା, ମାନେ ଚୌରୀ ଚୌରା ଇଭେଣ୍ଟ ପରେ ସେ ପୁରା ଚୁପ୍ ପଡ଼ିଯାଇଥିଲେ ନା ନାହିଁ, ତ ସେଥିରେ ଆଉ ସେମିତି କିଛି ଆକ୍ଟିଭିଟି ହେଇନଥିଲା। ତାପରେ ପୁଣି ଆଉ ଥରେ ନ୍ୟାସନାଲିଷ୍ଟ ଆଡଭାନ୍ସ ଟାଇମ୍ରେ 1927 ରୁ 1937 ଭିତରେ ଜାଣିବା ପାଇଁ।